ନାଇଁ ଆମେ ଯେଉଁ କଙ୍କାଳଟି ମିଳିଥିଲା ତା ବିଷୟରେ ପୋଷ୍ଟମର୍ଟମ୍ କରିକି ଏବଂ ସାଇଣ୍ଟିଫିକ୍ ଟିମ୍ର ଇନ୍ଭେଷ୍ଟିଗେସନ୍ ଯାହା ରିପୋର୍ଟ ଅଛି ତାକୁ ଆଧାର କରି ଯାହା ବି ତଥ୍ୟ ଆମ ପାଖରେ ଉପଲବ୍ଧ ଥିଲା ଯେମିତି ତାଙ୍କର ଆନୁମାନିକ ବୟସ ତାଙ୍କୁ ଟିବି ହୋଇଥିବା ଯେଉଁ ଏମ୍ସର ରିପୋର୍ଟରେ ଉଲ୍ଲେଖ ଅଛି ତାଙ୍କର ପାଖରୁ ଜବତ ହେଇ ପାଖରୁ ମିଳିଥିବା ଚାରିପଟ ଚୁଡ଼ି ତାଙ୍କର ପିନ୍ଧିଥିବା ସ୍ୱେଟର୍ର ଫଟୋ ଇତ୍ୟାଦିକୁ ଆମେ ଯେତେ ପ୍ରକାର ତଥ୍ୟ ଆମ ପାଖରେ ଉପଲବ୍ଧ ଥିଲା ସବୁକୁ ଏକ ରିଜେମ୍ବଲ୍ କରୁଥିବା କଙ୍କାଳର ଆକୃତିକୁ ଦେଖିକି ତା'ର ବିଭିନ୍ନ ମେଜରମେଣ୍ଟ ନେଇକି ମୁହଁର ତାକୁ ଏକ ଆକୃତିର ସେପ୍ ଦିଆଯାଇକି ପ୍ରବାବିଲିଟି ଅଛି ଯାହା ସାଙ୍ଗରେ କି ତା'ର ଚେହେରା ମିଶିପାରେ ସେ ଫଟୋ ତିନିଟି ଆମେ ଦେଇଛୁ ଏବଂ ବାକି ତା'ର ତଥ୍ୟ ସମ୍ବନ୍ଧୀୟ ଯାହା ବି ଅଛି ଆମ ପାଖରେ ତାଙ୍କ ବିଷୟରେ ସବୁ ତଥ୍ୟକୁ ଆମେ ଉଲ୍ଲେଖ କରିଛୁ ବିଭିନ୍ନ ଜାଗାରେ ପୋଷ୍ଟର ମାରୁଛୁ ରେଳ ଷ୍ଟେସନ ବସ୍ ଷ୍ଟାଣ୍ଡ ଇତ୍ୟାଦିରେ ଆମେ ତା ବ୍ୟତୀତ ଆମର ସ୍ୱତନ୍ତ୍ର ଟିମ୍ ମଧ୍ୟ ଗାଁ ଗାଁରେ ବୁଲିକି ବିଭିନ୍ନ ଜାଗାରେ ପୋଷ୍ଟର ଗୁଡ଼ାକ ଲୋକଙ୍କୁ ଦେଖାଇବ ଏବଂ ମାରିବ ମଧ୍ୟ ଆମେ ଆଶା କରୁଛୁ ଯେଉଁମାନଙ୍କ ପାଖରେ କୌଣସି ତଥ୍ୟ ଥିବ ସେ ଆମକୁ ତୁରନ୍ତ ଜଣାଇବେ ନାଇଁ ଏବେ ଏବେ ଓଡ଼ିଆରେ ପ୍ରସ୍ତୁତ କରିଛୁ ଏବେ ମେନଲି ଆମେ ଭୁବନେଶ୍ୱର ଏବଂ ଯାଆଁଳର ଆଖପାଖ ଅଞ୍ଚଳରେ ଏବେ କନ୍ସେନ୍ଟ୍ରେଟ୍ କରୁଛୁ ସବୁ ସବୁ ଆମେ କରୁଛୁ ଯେତେ 100ରୁ ଉର୍ଦ୍ଧ୍ୱ ଆମେ ବର୍ତ୍ତମାନ ସୁଦ୍ଧା ଭେରିଫିକେସନ୍ କରିସାରିଲୁ।